ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆମେ ଆଜି ଯାଉଥିଲୁ ଗାଁକୁ। ବହୁତ ହଡ଼ବଡ଼ି ଥିଲା। ବହୁତ ଜଲ୍ଦି ଜଲ୍ଦି ଆମେ ବାହାରିକିନା ଯାଉଥିଲୁ ଗାଁକୁ। ଅଟୋରେ ବସି ଯାଇଥିଲୁ। ଅଲରେଡ଼ି ଗାଁ ପାଇଁ ଲେଟ୍ ହେଇଯାଇଥିଲା ଆମକୁ ଯିବା ପାଇଁ। ତ ଦେନ୍ ଗାଡ଼ି ବି ଲାଗିଯାଇଥିଲା। ତାପରେ ଆମେ ଗାଡ଼ିରେ ପୁରା ହଡ଼ବଡ଼ିକି ବସି ଯାଇଥିଲୁ। ତାପରେ ଦେଖନ୍ତୁ, ଆମେ କିଛି ସମୟ ପରେ ଗାଁରେ ପହଞ୍ଚିଥିଲୁ। ଗୋଟେ ଘଣ୍ଟା ହିଁ ଲାଗେ ଗାଁକୁ ପହଞ୍ଚିବା ପାଇଁ। ତାପରେ ଏଠି ସବୁ ଜିନିଷ ଗୁଡ଼ାକ କଢ଼ା ହେଉଥିଲା। କଢ଼ା ହେଇସାରିକିନା ଇଏ ଏଠି ଥିଲେ, ବୁଧୁ, ପିଉ ସବୁ ଥିଲେ ଏଇଠି। ତାଙ୍କୁ କୁହା ହେଉଥିଲା କି ଜିନିଷ ଗୁଡ଼ାକ ସବୁ ଲୋଡ଼୍ କରାହେଉଥିଲା। ସେମାନେ ବାଇକ୍ରେ ନେଇକି ଯାଉଥିଲେ। ଏଠି ସେ ପହଞ୍ଚି ସାରିକି ତା ଇଏ ବଡ଼ ଜେଜେ, ବଡ଼ ଜେଜେ ସହିତ ସେ ଟିକେ ଲାଗୁଥିଲା। ଏଠି ତା ବଡ଼ ଜେଜେ ବି ଯାଉଛନ୍ତି। ଏଠି ଦେଖନ୍ତୁ, ଆମ ଟେଣ୍ଟ ବି ଲଗା ହେଇଛି। ଟିକେ କିଛି କାମ ଥିଲା। ଦେନ୍ ଏଠି ମୋ ଶାଶୁ ବି ବସିଥିଲେ। ମୋ ଶାଶୁ ଦେଖୁଥିଲେ ପିଠା ପ୍ୟାକେଟ୍ରେ କ'ଣ ଅଛି ବୋଲିକି। ଦେନ୍ ଆହାନ ଆସିକି ତାର ସାନ ଜିଜିକୁ ଖୋଜୁଥିଲା, ମଝିଆ ଜିଜିକୁ, ସରି, ସେ ମଝିଆ ଜିଜି ନୁହେଁ, ସେ ଖୁଡ଼ି। ଯେତେବେଳେ ମାଆଙ୍କୁ କହିଦେଲା କୁଆଡ଼େ ଗଲେ ବୋଲିକି, ସେ ପୁରା ରାଗିକି ତେମ୍ କି ବାପ ଘରକୁ କେମିତି ପଳେଇଲା ବୋଲି। ତାପରେ ଏଠି ଆସିକି ପୁଣି ସବୁ ବଦମାସି ଷ୍ଟାର୍ଟ କରିଦେଲା। ସେ ଗାଁକୁ ଗଲେ ସେ କାହାର ଶୁଣେନି। ସେ ମାନେ ଗାଁ ଉପରେ ପାଗଳ ଛୁଆଟା। ଏଠି ଯେତେବେଳେ ଖୁଡ଼ିକୁ ସେ ଦେଖିଦେଲା, ସେ ମାନେ ଗେଲ ବାପି ଛାଡ଼ିଗଲେ, ତୁମେ ବାପ ଘରକୁ ପଳେଇଥିଲ, ତୁମେ ଜାଣିନ ମୁଁ ଆସୁଛି ବୋଲି। ତାପରେ ଏଠି ପିଣ୍ଡ ଶ୍ରାଦ୍ଧ ଥିଲା ନେକ୍ସଟ ଡେ। ତ ଏଇଠି ପିତୃପୁରୁଷକୁ ନିମନ୍ତ୍ରଣ କରାହୁଏ। ତ ଦେନ୍ ମୁଁ କରିଦେଉଥିଲି, ଭୋଗ ଲଗାଉଥିଲି। ତାପରେ ଦୀପ ଲଗା ହେଲା, ଦୀପ ବନ୍ଦାଣ ବି ହେଉଥିଲା। ତାପରେ ଏଇଠି ସବୁ ହୁଳୁହୁଳି, ଶଙ୍ଖ ସବୁ ବଜେଇଲେ। ଦେନ୍ ଏଇଠି ସମସ୍ତେ ଯାଇକି ଆମେ ମୁଣ୍ଡିଆ ମାରିଥିଲୁ। ମୁଣ୍ଡିଆ ମାରି ସାରିକି ଆମେ ତାପରେ ଶୋଇବା ପାଇଁ ପଳେଇଥିଲୁ, କାରଣ ନେକ୍ସଟ ଡେ ଆମର ଶ୍ରାଦ୍ଧ ବି ଥିଲା, ସବୁ ଥିଲା। ତ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।